ହାଏ ସାଙ୍ଗମାନେ, ଆଜି ମୁଁ କଦଳୀ ମଝାର ଗୋଟିଏ ନୂଆ ରେସିପି ନେଇ ଆସିଛି, ତୁମମାନଙ୍କ ସାଙ୍ଗରେ ସେୟାର କରିବି। କଦଳୀ ମଝା, ପିଆଜ ଦୁଇଟାକୁ ମୁଁ ଛୋଟ ଛୋଟ କାଟିଛି। ଏଠି ବିମ୍ କିଛିକାକୁ ଛୋଟ ଛୋଟ କାଟିଛି। ଏଠି କଞ୍ଚା ଲଙ୍କା ନେଇଛି। ତାପରେ ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର, ଏଇଟା ପୁସ୍ତ, ଜିରା, ସୋରିଷ, ରସୁଣ ଆଉ ଅଦା। ଏବେ ଏକାକୁ ସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଲଙ୍କା ଗୁଣ୍ଡ, ଯିଏ ଯେତେ ରାଗ ଖାଇପାରିବ, ଆମର ପିଲାମାନେ ଖାଇବେ ତ ସେଥିପାଇଁ ଏତେ ରାଗ କରା ହେଇନି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଦେବି, ଏବେ ଏକାକୁ ଭଲ ଭାବରେ ମିକ୍ସ କରିଦେବା। କେଡ଼େ ସୁନ୍ଦର ହେଇଗଲା। ଅଳ୍ପ ଟିକେ ଖାଲି ଚାଟ ମସଲା ଦେଇ ଦଉଛୁ। ଏବେ ଗ୍ୟାସରେ ଆମେ ଲୋ ଫ୍ଲେମରେ ଛାଡ଼ିଦବା। ଚୁଲିରେ କଲେ ଭଲ ହୁଏ। ଏବେ ଖରା ହେଇଗଲା ଚୁଲି ପାଖ ଆମର। ଏବେ ଢାଙ୍କୁଣି ଦେଇଦେବ ସିମ୍ରେ। ବାସ୍, ବହୁତ ସୁନ୍ଦର ଆମର ସେଣ୍ଟ ଆସୁଛି, କହିତେ ହବନି। ସୁନ୍ଦର ହେଇଯାଇଛି, ଦେଖ, ପାଣିଆ ପାଣିଆ ଲାଗୁଛି। ଆଉ କିଛି ସମୟ ଥାଉ, ପୁରା ଆମର ପାଣି ମରିଗଲା। ଏବେ ଗ୍ୟାସ ବନ୍ଦ କରିଦେବା। ହେଇଗଲା ଆମର ରେଡି ହେଇଗଲା। ଗରମ ଭାତ ସାଙ୍ଗରେ ଖାଇତେ ବହୁତ ଟେଷ୍ଟି ଲାଗିବ, କଦଳୀ ମଝା ତରକାରୀ।